जय जगन्नाथ किए अच्छा देख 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 महेंद्रगिरी देख महेंद्रगिरी देख जो मैंने आसीना आस थे देख केमी अच्छी देख तार द्वितीय हिमालय कहले भी अतृप्ति हे नहीं देख जय जगन्नाथ। तो आज आम बाहरलु एक गोटे मो निज जिलार गोटे दर्शनीय स्थान को जहाँ को आम ओडार शैव पीठ बोली कहू। तो चलतु आम जा बुलिया से केमी कौन हो केमी सुंदर अच्छी। तो एने से जगह पूरा ट्रेंडिंग रे चलती तो आम बाहर से बुलाया। तो चलतु आपण मैंने जाइए तार मजा नियंतु। जय जगन्नाथ जय श्री राम। पीठ खाली गहली समस्ते सूर्योदय देखा बोली गहली हाँ सुंदर जगह देखिए रखा आम भुवनेश्वर रही चंद्रभागा सूर्योदय देखा जाऊँ मात्र गाँव रही के महेंद्रगिरी सूर्योदय देखा शेष थर 2014 आसती। हाँ देख देख आज भी देखी पार्नी सूर्योदय यही देख ना जिते देखुले मन न फेर घर को जावाई। देख एड़ा हूँ महेंद्रगिरी मु भुवनेश्वर थे चंद्रभागा सूर्योदय देखा जाऊली किंतु महेंद्रगिरी लास्ट टाइम 2014 आसती आज सूर्योदय देखा आसती किंतु से संभवतः हो पारानी कौन सी कारण जो हूँ महेंद्रगिरी देख पूरा सूर्योदय देखा पूरा गाड़ी लंबा धाड़ी पड़ी। आपण मैंने भी थे निश्चय आसतु एक्सप्लोर करूँ महेंद्रगिरी आउ सब सफा सुतरा रखा चेष्टा करूँ जेकोसी पर्यटन स्थान को। तो समस्त किसी आमको सुंदर लगे आम जदि पर्यटन स्थान को आसी आम असुंदर करिया तो कौन सी मूल्य ही नहीं। यहाँ हूँ भगवान परशुराम तपस्थली भगवान परशुराम तपस्या करते देखिए भगवान परशुराम का मंदिर यहाँ को कहुए भगवान मंदिर महेंद्रगिरी अच्छे प्रथम आपण पाखे पड़ो से पाखे पड़ो आमर परशुराम मंदिर तापर यहाँ हूँ आम ज्योतिषपीठ मंदिर देख पार्टी ज्योतिषपीठ मंदिर कहुए आमर से तड़क पड़ो आमर कुंती मंदिर माँ कुंती मंदिर चलते देखिए मंदिर भितर केमती कौन अच्छे। तो आप जो आस मंदिर भितर प्रायतः जूता को लेकिन जाए
डिंगे की ଏଇଟା ଅଛି ଯୁଧିଷ୍ଠିର ମନ୍ଦିର ଦେଖିପାରୁଥିବେ ଏଇଠି କିନ୍ତୁ ଭଗ୍ନ ଅବସ୍ଥାରେ ଅଛି ଯେହେତୁ ସେ ସମୟରେ ରକ୍ଷଣାବେକ୍ଷଣ ଟିକେ ଅସୁବିଧା ଥିଲା ତ ଭଗ୍ନ ଅବସ୍ଥାରେ ଅଛି କିନ୍ତୁ ଏଇ ସରକାରଙ୍କ ଆଉ ସୋସିଆଲ ମିଡ଼ିଆ ମାଧ୍ୟମରେ ବହୁତ କିଛି ଲୋକ ଜାଣିଥିବା ଲୋକମାନେ ଆସିପାରୁଛନ୍ତି। ଆରମ୍ଭ କରିବା ଭୀମ ମନ୍ଦିର ରାସ୍ତା ତ ସେଇଟା ଦେଖିପାରୁଛନ୍ତି ସେ ପାଖରେ ଭୀମ ମନ୍ଦିରଟେ ଅଛି। ତ ଏଇନେ ଯିବା ଆମେ ଭୀମ ମନ୍ଦିରକୁ। ତା ପୂର୍ବରୁ ଆମକୁ ପଡ଼ିବ ସହଦେବ ମନ୍ଦିର, ନକୁଳ ମନ୍ଦିର, ତା ବାଦେ ଆମ ହନୁମାନଙ୍କ ମନ୍ଦିର। ତ ଏଇଟା ହେଉଛି କୁହାଯାଏ ଏଇଟା ସହଦେବ ମନ୍ଦିର, ସେଇଟା ନକୁଳ ମନ୍ଦିର, କି ସେଇଟା ନକୁଳ ମନ୍ଦିର କି ଏଇଟା ସହଦେବ ମନ୍ଦିର ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ପ୍ରାୟତଃ ଛୋଟ ଶୁଣିକି ଆସିଛି ଏଇଟା ସହଦେବ ଓ ନକୁଳଙ୍କ ମନ୍ଦିର ବୋଲି। ଆଉ ମହାଭାରତ ସମୟରେ ସେ ଭଗବାନ ମାନେ ଯେତେବେଳେ 12 ବର୍ଷ ବନବାସ କରୁଥିଲେ ସେଇ ସମୟରେ ଏଠି ସେମାନେ ଆସି ରହିଥିଲେ କିଛି ଦିନ। ଦେଖିପାରୁଛନ୍ତି ସେ ସମୟରେ ସେମାନେ ଏଇଠି ଆସି ରହୁଥିଲେ। କହିବାକୁ ଗଲେ ଏଇଠି ମହାଭାରତ ସମୟରେ ପାଣ୍ଡବ କୌରବମାନଙ୍କ ଯେଉଁ ସମୟରେ ପୋଷା କରାଯାଉଥିଲା ସେତେବେଳେ ପାଣ୍ଡବମାନେ ହାରି ଯାଇଥିଲେ ଏବଂ ସେମାନଙ୍କୁ 12 ବର୍ଷର ଯେଉଁ ବନବାସ ଏବଂ 1 ବର୍ଷର ଅଜ୍ଞାତବାସ ହେଇଥିଲା ସେହି ସମୟରେ ସେମାନେ କିଛି ଦିନ ପାଇଁ ବା କିଛି ବର୍ଷ ପାଇଁ ସେମାନେ ମହେନ୍ଦ୍ରଗିରି ଆସିଥିଲେ ଏବଂ ମହେନ୍ଦ୍ରଗିରି ଆସି ସେମାନେ ଏଇ ସବୁ ଗୁଡ଼ାକ ମନ୍ଦିର ବିଭିନ୍ନ ପ୍ରକାର କାର୍ଯ୍ୟ ଗୁଡ଼ାକ କରିକି ଯାଇଛନ୍ତି। ଏଇନେ ଯାଉଛୁ ଆମେ ବର୍ତ୍ତମାନ ଭଗବାନ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିରକୁ। ତ ଚାଲନ୍ତୁ ଭଗବାନ ବଜରଙ୍ଗବାଲିଙ୍କୁ ଦର୍ଶନ କରିବା, ତାପରେ ଆମେ ବୁଲିବା ଭୀମ ମନ୍ଦିରରୁ। ଘାଟି ଚଢ଼ିବା ପୂର୍ବରୁ ପ୍ରଥମେ ବଜରଙ୍ଗବାଲିକୁ ସ୍ମରଣ କରିବା, ତାପରେ ଉପରକୁ ଉଠିବା। ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ। ଆପଣ ଦେଖିପାରୁଛନ୍ତି ଏଇଠି ପାଦ ଚିହ୍ନ ଅଛି, ଏଇଠି ଗୋଟେ ଆଉ ଆମର ଏଇଠି ଗୋଟେ ପାଦ ଚିହ୍ନ ଅଛି। ତ କୁହାଯାଏ ଯେତେବେଳେ ରାମାୟଣ ଯୁଗରେ ଭଗବାନ ରାମଚନ୍ଦ୍ର ସେତୁ ବାନ୍ଧିଥିଲେ ଲଙ୍କାକୁ ଯିବା ପାଇଁ, ସେତେବେଳେ ପ୍ରଭୁ ବଜରଙ୍ଗବାଲି ଏଇଠୁ ହିଁ ଆରମ୍ଭ କରିଥିଲେ, ପ୍ରଥମ ଲମ୍ପ ମାରିଥିଲେ ଲଙ୍କାକୁ ଯାତ୍ରା ଆରମ୍ଭ କରିଥିଲେ। ଜୟ ବଜରଙ୍ଗବାଲି। ଆଗରୁ ଏମିତି କିଛି ବି ସଜା ହେଉନଥିଲା ଯେବେ ମୁଁ ଛୋଟ ଆସିଥିଲି 2014 ସମୟରେ, କିନ୍ତୁ ଏଇନେ ଏମିତି ସବୁ ସଜେଇକି ଯାଉଛନ୍ତି। ୟାର ଅର୍ଥ କ'ଣ ସେମାନେ ହିଁ ଜାଣିଛନ୍ତି, କିନ୍ତୁ ମୁଁ ବି ଆଜି ଯାଇ ଜାଣିନି ଏମିତି କାହିଁକି ସଜାଉଛନ୍ତି। କାରଣ ଆମେ ଯେବେ ଛୋଟ ଥିଲୁ ସେତେବେଳେ ଆସିଥିଲା ଏମିତି କେହି ବି ସଜାଉନଥିଲେ। ଭାଇ ହାଲେ ଗଲୁ, ପ୍ରାୟ ଲୋକ ଭୀମ ମନ୍ଦିର ଆସିବା ପାଇଁ ମାନେ ଅଧା ଲୋକ ରିଟର୍ନ ଏମିତି ମନ୍ଦିର ଆସିପାରନ୍ତି ନାହିଁ, ତଥାପି ଆମେ ଆସୁଛୁ, ଲୋକ ବି ଆସୁଛନ୍ତି କାରଣ ଦର୍ଶନ ପାଇଁ। ଅଛି ଭୀମ ମନ୍ଦିର, ପ୍ରାୟତଃ ଫଟୋ ଭିଡ଼ିଓ ପୋଷ୍ଟରରେ ଏଇ ମନ୍ଦିର ହିଁ ଲାଗିଥାଏ। ସେଇଠି କୁହାଯାଏ ଭୀମ ମନ୍ଦିର କରିଛନ୍ତି। ମୁଁ ଛୋଟବେଳେ ଶୁଣିଥିଲି କୁଆଡ଼େ ପାପ ପୁଣ୍ୟର ରାସ୍ତା, ଯଦି ଆମେ ପାପ କରିଥିବା ତ ଏଇ ପଥର କୋରଡ଼ରେ ଲାଗିଯିବା, ଯଦି ପାପ କରିନଥିବା ତ ଏଇଠି ଲାଗନ୍ତିନି। ବୋଧେ ମୁଁ ପାପ କରିନି। ଏ ଭୀମ ମନ୍ଦିର କିଛି ଭଗ୍ନ ଅବସ୍ଥାରେ ଅଛି। ଦେଖିବା ଭୀମ କେମିତି ଟେକି ଦେଉଥିଲା ଏଡ଼େ ଏଡ଼େ ପଥର। ସେ ସମୟରେ ନା କ୍ରେନ୍ର ଥିଲା, ନା କିଏ ଜିମ୍ ଯାଉଥିଲେ, ନା କ'ଣ କାଣ୍ଟି ଦେଶୀ ଖାଦ୍ୟ ଖାଇ ସବୁ ଟେକୁଥିଲା। ପିଲା ଜିମ୍ ଯାଇକି ମଧ୍ୟ ଗୋଟେ 10 କେଜିର ପଥର ଟେକି ପାରୁନାହାନ୍ତି। ଏଇଟା ହେଉଛି ଭୀମ ମନ୍ଦିର। ତ ଏଇଟା ହେଉଛି ମହେନ୍ଦ୍ରଗିରି, ସେଇଠି ଯୁଧିଷ୍ଠିର ମନ୍ଦିର, ତଳେ କୁନ୍ତୀ ମନ୍ଦିର, ସେପଟେ ଆନ୍ଧ୍ରପ୍ରଦେଶ, ଏଇଟା ମହେନ୍ଦ୍ରଗିରି କୁହାଯାଏ। ଆଉ ଦେଖିପାରୁଛନ୍ତି ଏଇଟା ହେଉଛି ସିଂହରାଜ ପାହାଡ଼, ସେପଟେ ଗଞ୍ଜାମ ପାଇଁ ରୋଡ଼ ଯାଇଛି, ଏପଟେ ଗଜପତିଟା। ତ ଏଇନେ ଯାଉଛୁ ଆମେ, ଏ ଦେଇକି ଆମେ ପ୍ରଥମେ ପହଞ୍ଚିବୁ ଭଗବାନ ଶିବଲିଙ୍ଗଠାରେ, ତାପରେ ଯିବୁ ଆମ ଅର୍ଜୁନ ଗୁମ୍ଫା, ତାପରେ ଯିବୁ ଦାରୁ ବ୍ରହ୍ମ। ଆଉ ଯେଉଁମାନେ ମହେନ୍ଦ୍ରଗିରି ଆସିକି
ଫଟୋ ପାଇଁ କେବଳ ଅର୍ଜୁନ ଗୁମ୍ଫା ଯାଇ ଯାଉଛନ୍ତି ଆଉ ଦାରୁବ୍ରହ୍ମ ପହଞ୍ଚୁନାହାନ୍ତି। ତ ସେମାନେ ଆସିବାର ହିଁ ମୂଲ୍ୟ ନାହିଁ। ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି ତ ଦାରୁବ୍ରହ୍ମ ନିଶ୍ଚୟ ବୁଲିକି ଯିବେ, ପହଞ୍ଚିକି ତ ଯିବେ, ତାହେଲେ ହିଁ ଆପଣଙ୍କୁ ଗୋଟେ ମୂଲ୍ୟ ରହିବ। ତ ବର୍ତ୍ତମାନ ଆମେ ଯୁଧିଷ୍ଠିର ମନ୍ଦିର ପରେ ପରଶୁରାମ ମନ୍ଦିର ଗଲୁ, ତାପରେ ହନୁମାନ ମନ୍ଦିର, ତାପରେ ଭୀମ ମନ୍ଦିର ଆସିଲୁ। ଭୀମ ମନ୍ଦିର ପରେ ବର୍ତ୍ତମାନ ଏଇଠି ହେଉଛି ଶିବ ମନ୍ଦିର। ତ କହିବାକୁ ଗଲେ ଯେତେବେଳେ ମହାଭାରତ ଯୁଗରେ ଅର୍ଜୁନ ତାଙ୍କ ବାପାଙ୍କ ଶ୍ରାଦ୍ଧ ପାଇଁ ମାଂସର ଆବଶ୍ୟକ ପଡ଼ିଲା, ତ ସେତେବେଳେ ସେ ତାଙ୍କୁ ଗୋଟେ କୁହାଯାଇଥିଲା ସମ୍ବର ମାଂସଟା ଆବଶ୍ୟକ ବୋଲି କହିଥିବାରୁ ସେ ଆସିକି ଏଇ ପର୍ବତମାଳାରେ ଆସି ସେ ବୁଲୁଥିଲେ। ତ ସେ ଗୋଟେ ସମ୍ବର ବୋଲି ତାଙ୍କେ ଭୁଲ ଗୋଟେ ଗାଈକୁ ମାରି ଦେଇଥିଲେ। ତ ଯେହେତୁ ସେ ଗୋଟେ ଗୋ ହତ୍ୟାର ପାପ ଲାଗିଯାଇଥିଲା, ସେ ପାପରୁ ମୁକ୍ତି ହେବା ପାଇଁ ଅର୍ଜୁନ ଏଇଠି ଆସି ପୂଜା କରିଥିଲେ ଭଗବାନ ଶିବଙ୍କୁ, ଯାହା କେବଳ ଲୋକ ପୁରୀ କିମ୍ବା ହିମାଳୟ ଯାଇକି ତପସ୍ୟା କରନ୍ତି, ଭଗବାନ ଅର୍ଜୁନ ଏଇଠି ଆସି ତପସ୍ୟା କରିଥିଲେ, ଯାହାଫଳରେ ସେ ତାଙ୍କେ ଗୋ ହତ୍ୟାରୁ ମୁକ୍ତି ହେଇଥିଲେ ବୋଲି ପୁରାଣ ଯୁଗରୁ କୁହାଯାଉଛି। ଏ ବିଷୟରେ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି, ଆପଣମାନେ ତାହିଁରେ ଖୋଜିଲେ ପାଇପାରିବେ। ବର୍ତ୍ତମାନ ଆମେ ଯାଉଛୁ ଅର୍ଜୁନ ଗୁମ୍ଫାକୁ। ତ ସେଇଠି ଗୋଟେ ମୁଁ ଆପଣଙ୍କୁ ବହୁତ ବଢ଼ିଆ ମାନେ ମ୍ୟାଜିକାଲ ଷ୍ଟୋନ୍ ଗୋଟେ ଦେଖେଇଛି, ମାନେ ପଥରଟା ମାନେ ପଥରକୁ ପଥର ବଦଳିଲେ ଯେଉଁ ପ୍ରକାର ସାଉଣ୍ଡ ଆସିବା କଥା ତାର କିଛି ଅଲଗା ପ୍ରକାର ସାଉଣ୍ଡ ଆସିବ। ଆପଣମାନେ ଯେତେବେଳେ ମହେନ୍ଦ୍ରଗିରି ଆସିବେ ଆପଣ ଭାବନ୍ତୁନି ଯେ କେବଳ ପ୍ଲେନ୍ ପିଚୁ ପକା ରାସ୍ତା ଥିବ, କଂକ୍ରିଟ୍ ପକା ରାସ୍ତା ଥିବ କିମ୍ବା ଟାଇଲ୍ସ ପକା ପାହାଚ ଥିବ, ସେମିତି କିଛି ନାହିଁ। ଆପଣ ଯଦି ମହେନ୍ଦ୍ରଗିରି ଆସୁଛନ୍ତି କେବଳ ମାଟି ରାସ୍ତାରେ ହିଁ ଚାଲିବାକୁ ପଡ଼ିବ ହେଲା। ଆଉ ଭାଗ୍ୟ ଭଲ ବର୍ତ୍ତମାନ ସରକାର ପିଚୁ ରାସ୍ତା କରିଦେଇଛି ମହେନ୍ଦ୍ରଗିରି ପର୍ଯ୍ୟନ୍ତ, ନହେଲେ ଆପଣ ବୁରୁକଥା ଯାଇ ହିଁ ଗାଡ଼ି ଆସିବ, ତାପରେ 4 କିଲୋମିଟର ପର୍ଯ୍ୟନ୍ତ ମହେନ୍ଦ୍ରଗିରି ପାହାଡ଼ ଉପରେ ଚଢ଼ିବାକୁ ପଡ଼ିଥାନ୍ତା। କିନ୍ତୁ ଏଇନେ ସମ୍ପୂର୍ଣ୍ଣ ଯୁଧିଷ୍ଠିର ମନ୍ଦିର ଯାଇ ପହଞ୍ଚି ଯାଉଛି, ତ ଅଧିକରୁ ଅଧିକ ଲୋକ ଆସୁଛନ୍ତି ଏ ମନ୍ଦିରକୁ। ତ ଏଇଟା ଅର୍ଜୁନ ଗୁମ୍ଫା ଯିବା ପାଇଁ ରାସ୍ତା, ଅର୍ଜୁନ କେଭ୍କୁ ଯିବା ପାଇଁ ଏମିତି ରାସ୍ତା ଅଛି। ଆଉ ଆପଣମାନେ ଯଦି ଡେଲି ଜିମ୍ କରିବାର ଆବଶ୍ୟକତା ଅଛି ତ ଜିମ୍ ନ ଯାଇକି ଏଇଠି ଆସନ୍ତୁ, ଆପଣ ସବୁକିଛି ଫିଟନେସ୍ ହେଇଯିବ। ତା ତ ନୁହେଁ ଯେ ମୁଁ ଯେଉଁମାନେ ଜିମ୍ ଯାଉଛନ୍ତି ସେମାନଙ୍କୁ ଲଜ୍ଜିତ କରୁଛି, ସେମିତି କିଛି ନାହିଁ, ମଜା ଟିକେ କହିଦେଉଛି ନା ଆଉ। ତ ଚାଲନ୍ତୁ ଭୀମ ମନ୍ଦିରକୁ ଯିବା। ତ ଆପଣ ଯେତେବେଳେ ମହେନ୍ଦ୍ରଗିରି ଆସୁଛନ୍ତି ଆଉ ସେ ମୁହଁରେ ଯଦି ବର୍ଷା ହୁଏ କିମ୍ବା କୁହୁଡ଼ି ହୁଏ କିମ୍ବା ଅଧିକା ଥଣ୍ଡା ବି ଥିବ ଯଦି ମହେନ୍ଦ୍ରଗିରିରେ, ଆପଣ ଭାବିବେ ଆଜି ମୁଁ ବର୍ଷା ଘଣ୍ଟା ଘଣ୍ଟା ଧରି ଭିଜି ଯାଇଛି ମହେନ୍ଦ୍ରଗିରିରେ, ମୋତେ ଜ୍ୱର ହେଇଯିବ, ଖାସ ହେଇଯିବ, ଥଣ୍ଡା ହେଇଯିବ, ମେଡ଼ିକାଲ ଯିବାକୁ ପଡ଼ିବ। ତ ସେଗୁଡ଼ାକ ତମମାନଙ୍କ ସମ୍ପୂର୍ଣ୍ଣ ଭୁଲ ଧାରଣା। ଆପଣ ଘଣ୍ଟା ଘଣ୍ଟା ଧରି ମଧ୍ୟ ମହେନ୍ଦ୍ରଗିରି ବର୍ଷା ଭିଜନ୍ତୁ, ନା ଆପଣଙ୍କୁ ଖାସ ହେବ, ନା ଲସମ ହେବ, ନା ଜ୍ୱର ହେବ, ନା ଥଣ୍ଡା ହେବ, କିଛି ହିଁ ହେବନି। ତ କିନ୍ତୁ ଆପଣମାନେ ସେଇଟା ଅନୁଭବ କଲେ ହିଁ ଜାଣିପାରିବେ। ତ ଆସନ୍ତୁ ଥରେ ବର୍ଷା ବି ଭିଜିକି ଯାଆନ୍ତୁ ମହେନ୍ଦ୍ରଗିରିର। କହୁଥିଲି ଅର୍ଜୁନ ଗୁମ୍ଫାକୁ ଆସିଲେ ପଥର ଭାଜିଲେ କେମିତି ସାଉଣ୍ଡ ଆସିବ ମୁଁ ଆପଣଙ୍କୁ ଦେଖେଇବି କହୁଥିଲି। ତ ଦେଖ ଏଇଟା ହେଉଛି ପଥର, ଏଇଟା ବି ପଥର ମାରିବା କେମିତି ସାଉଣ୍ଡ ଆସିବ ଦେଖ। ପଥର ମାରିଲେ ଅବଭିୟସଲି ପଥର ସାଉଣ୍ଡ ହିଁ ଆସିବ ନା, ଆଉ କ'ଣ ଆସିବ ତମକୁ, କ'ଣ ଅଲଗା ଆସିବ କି ନା ଘଣ୍ଟ ବୋଲି ସାଉଣ୍ଡ ଆସିବ କି? ତ କିନ୍ତୁ ଦେଖ ଆଉ ଗୋଟେ ପଥରକୁ ମାରୁଛି, ଶୁଣିପାରିଲ ତ କେମିତି ସାଉଣ୍ଡ ଆସୁଛି ପଥର। ଏଇଟା ହେଉଛି ଅର୍ଜୁନ ଗୁମ୍ଫାର ଖାସିୟତ। କୁହାଯାଏ ସେମାନେ ଅର୍ଜୁନ 12 ବର୍ଷ ତପସ୍ୟା କରିଥିଲେ, ସେମାନେ କୁଆଡ଼େ ଏଇଟା ଗୋଟେ ପେଢ଼ି ଟାଇପ୍ର ଥିଲା, ତ ସେମାନେ ଏ ଭିତରେ ତାଙ୍କ ସୁନା ରୂପା ରଖିକି ଲକ୍ କରିଦେଇଛନ୍ତି ବୋଲି ଶୁଣିଥିଲି, କିନ୍ତୁ ସେ ବିଷୟରେ କେତେ ସତ୍ୟ ଆମେ କିଛି ଜାଣିନୁ। ତ ପ୍ରାୟତଃ ଆସିକି ଏମିତି ବାଡ଼ାନ୍ତି, ଏମିତି ଆପଣମାନେ ଥରେ ଆସନ୍ତୁ ଏମିତି ବାଡ଼ାନ୍ତୁ। ମହେନ୍ଦ୍ରଗିରି ଆସିଲେ ସିନା ବାଡ଼େଇବେ, କେବଳ ଭିଡ଼ିଓ ଦେଖିଲେ କ'ଣ ବାଡ଼େଇ ପାରିବେ କି? ଆସ ଥରେ। ଆଉ ଲୋକେ ଯେଉଁ ଆସିକି ଫଟୋ ଉଠାଉଛନ୍ତି, ଗୋଟେ ବଢ଼ିଆ ଭ୍ୟୁ ପଏଣ୍ଟ ବୋଲି ଅଛି ସେଇଠି, ପ୍ରାୟତଃ ଆସିକି ବିପଦପୂର୍ଣ୍ଣ ଜାଗାଟା, କିନ୍ତୁ ସମସ୍ତେ ଆସିକି ସେଇଠି ଫଟୋ ଉଠାନ୍ତି। ଦେଖାଉଛି ଦେଖ ସେଇଟା ଅଛି ଭ୍ୟୁ ପଏଣ୍ଟ, ଏଇଟା ପ୍ରାୟତଃ ଲୋକ ଆସିକି ଏଇଠି ହିଁ ଫଟୋ ଉଠାନ୍ତି, ତାପରେ ଆଉ କୁଆଡ଼େ ଯାଆନ୍ତିନି, ସେଇଠୁ ସରିଲା ତାଙ୍କ ଦର୍ଶନ। ଦାରୁବ୍ରହ୍ମ ବି ଯାଆନ୍ତିନି, ତ ଆସିବାର ମୂଲ୍ୟ ହିଁ ନାହିଁ। ଯଦି ଆପଣ
अर्जुन गुंफा आसिक दारू ब्रह्म जीवेनि तो आप महेंद्रगिरी आसार मूल्य ही ना। तो आपड़ केवल फोटो उठाइबा वीडियो से प्रपोज आसतुनि केवल आपड़ आसतु संपूर्ण दर्शन सहित फोटो वीडियो संपूर्ण सबकि आनंद मजा उठेबा भी आसतु। फाइनाली मुझे पहुँची गली अर्जुन गुंफाटे प्राय लोक तो आसी ये फोटो उठाते व्यू पॉइंट बोली। तो यहाँ हूँ अर्जुन गुंफा। तो आसतु अर्जुन गुंफा भीतर धीरे धीरे आस धीरे धीरे आस जय श्री राम। अर्जुन गुंफा देखो अर्जुन गुंफा देखे आगे बड़ जगन्नाथ मूर्ति थी कि छोटिया रखी कहीं जानी मुझे जानी। तो आपण मैंने आसतु यहाँ हूँ गुंफाटा एपटू आप एंट्री कले से पटू आप बाहर से पटू आप बाहर है। तो आप सेपटे आसिले एपटे एक्जिट आसतु मो पचर ही कहुए तो अर्जुन गुंफा। तो तमें सब दर्शन कर रास्ता अच्छी गुंफा रास्ता एपटे अच्छी आसतु। जय श्री राम। रास्ता ये प्रभु एपटे रास्ता एपटे बाहर एटा रास्ताटा एमती बाहर देख बॉल चौकी पार होता ऊपर देख अर्जुन गुंफा रास्ता केमी आसुँच हाँ हाँ हाथ दिया है। कौन हो तो बेकार अर्जुन गुंफा बोले नाम देना कौन यहाँ अर्जुन गुंफा देख अच्छे अर्जुन गुंफार व्यू पॉइंट अति विपदपूर्ण व्यू पॉइंट साइड आपको देखाई दूसरी रुहतु। केमिति सेंटर ऑफ मास काम करुछि ना कौन नो फिजिक्स ओनली पत्थर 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 व्यू पॉइंट महेंद्रगिरी समस्त आसी ये फोटो उठाऊँ। तो केमिति पत्थरटा अच्छी देख अन्य जगार गले फोटो उठाइबा से दूर भी पठेबी ये देख फोटो देखुच तो पड़े गल नाम ना पुआ नारायणपुर बापाघर अजाघर सब पहुँची आम गाँ देखे देख वीडियो देख अरे देखा जाऊनी वीडियो कौन गला देखा जाऊनी मत देख सेटा अच्छे सेटा आम गाँ पहाड़ देख सेटा पहाड़ आम गाँ पहाड़ देखा जाऊँ देख सम्मान बाहर की रोच देख बाहर की रोच बहुत डरुली देखुच तो देख पार्टी केमती फल अच्छे एरिया देखा एमती को मंदिर जामती को जगह जाती जो मंदिर देखा मिल दर्शन करा मिल गले लोक निज पाप को माने बही देवाई से जगह जाती देख महेंद्रगिरी आस सब प्रकार आपण आकाशर सौंदर्य
सकाळू चंद्रभागार जमी सूर्य उदय देखा लोके जाती ये भी सेमती आसती महेंद्रगिरी को बस सहीटा ही मीडिया जाऊँगी आकाश जो अति सुंदर दृश्य देखा मिलूँ ये देख मंदिर गला बेले घंटे जंगल देखिए जावाक पड़े ये तो महेंद्रगिरी यही तो आमर ये तो महेंद्रगिरी यही तो आमर शैवपीठ यहाँ कहुए आमर भगवान परशुराम तपस्थली इंग्राजी जहाँ कहीपर आम द लैंड ऑफ परशुराम यही तो जय श्री राम। मुझे भाई तुम महेंद्रगिरी आए पिच रोड मिल जमी पत्थर कौटे मटी रास्ता देख जावा पड़े प्राय पिला कहते आम भी महेंद्रगिरी जाइचु कि से प्रश्न कराया चाहूँगी तुम महेंद्रगिरी आसिकी ये पर्यंत आस तो दारुब्रह्म पर्यंत पहुँची तो जदि पहुँचन आ तार आस महेंद्रगिरी आ तार देखी पार्टी केमी रास्ता माने आम जो घर मान सीढ़ी लगाइले जमी चढ़िया पड़े ना खास सेमती दारुब्रह्मटा से दारुब्रह्म दारुब्रह्मटारे तो आसतु आम जा भोग लगे आसिया तो देखा गले प्रायतः लोक महेंद्रगिरी गोटे दर्शनीय स्थान महेंद्रगिरी हूँ गोटे दर्शनीय स्थान आ लोक आसर फोटो वीडियो प्रकृतिर सौंदर्य उपभोग कर सत किंतु कहीं भी आसिकी भोगटे लगेगा क्या पाखे सक्षम ना टंका खर्च 10-15 हजार गाड़ी भड़ा टंका खर्च कर आसिए सत किंतु किए भी गोटे 50-60 टका देकी भोग लगार बहुत कष्ट यहाँ समस्त किंतु आम गाँव प्राय पिला जी भी जीवु तो प्राय आम समस्ते भोग ही लगे जाओ महेंद्रगिरी जो जगह को जाओ आम भोग सुनिश्चित लगे आसतु भोग लगे जय श्री राम। दारुब्रह्म कहुए सत्य सत्य केते आम तो जानू किंतु जहाँ मो पूर्व लोक शुणिकी आसचे कहुए भगवान दारू ब्रह्म बा श्री जगन्नाथ काट दारू काट ए देखा से कुआड़े खसिकी जामती देकी सेपटे समुद्र को से भासी जाती शुणी किंतु केते सत्य केते मिथ्या मुझे विषय भी जानी जहाँ जी शुणी से वीडियो माध्यम कहीदे दारुब्रह्म पछपट एपटे कौन थी मुझे जाननी गोटे प्राय लोग फोटो उठा वीडियो कर फोटो वीडियो कर लोक आसते तिरंगा पता
ଜାନୁଆରୀ 26 ଅଗଷ୍ଟ 15 ବେଳେ ହିଁ ସମ୍ମାନ ଦେବା, ଅନ୍ୟ ଦିନ ଅସମ୍ମାନ ଦେବା। ଗୋଟେ ଜାନୁଆରୀ 24ରେ ହିଁ ଅଗଷ୍ଟ 15 ହିଁ ଦେଶଭକ୍ତି ଝରି ପଡ଼ୁଛି ସମସ୍ତଙ୍କର। ଅନ୍ୟ ଦିନ ପତାକା ଗୁଡ଼ାକ ଏମିତି ପକେଇ ଯାଉଛନ୍ତି। କୋଉଠି ଉଡିଲା ବଡ଼ି ବାନ୍ଧି ଭାଇ ପତା ଗୁଡ଼ା ଆଣିକି ମନିଚା ବାନ୍ଧୁଛନ୍ତି। ଦୟାକରି ସମ୍ମାନ ଦେବାର ଜାଣିନ ତାହେଲେ ଅସମ୍ମାନ ହିଁ କରନି। ଏମିତି ବି ଅସମ୍ମାନ କରନ୍ତି। କେବଳ ଅଗଷ୍ଟ 15 ଜାନୁଆରୀ 24ରେ ପତାକା ଉଡ଼ାଇକି ଦେଶ ମାତୃକାର ଦେଶ ସେବାର ଯେଉଁ ଭାବ ଯେଉଁ ଝରି ପକାଉଛ ନା ସେଇଟା ବନ୍ଦ କରିଦିଅ। ଯଦି ଦେଶ ସାଧାରଣ ତ୍ରିରଙ୍ଗା ପତାକାକୁ ଯଦି ତୁମେ ସମ୍ମାନ ଦେଇ ଜାଣିନ ତ ସେମିତି ଅସମ୍ମାନ କରିବାକୁ ଆବଶ୍ୟକ ନାହିଁ। ତ ମୁଁ ଆପଣଙ୍କୁ କହୁଥିଲି ଦାରୁବ୍ରହ୍ମ ଆସିଲେ କେମିତି ଶାନ୍ତି ଲାଗିବ। ତ ଦେଖିପାରୁଛନ୍ତି ଦାରୁବ୍ରହ୍ମ ପଛପଟେ ଏପଟେ କଇଁପୁର ଲକ୍ଷ୍ମୀପୁର ରାସ୍ତା, ଜିରାଙ୍ଗ ରାସ୍ତା, ଏପଟେ ପାରଳାଖେମୁଣ୍ଡି ବି ଯିବ। ଆଉ ଏପଟେ ରହିଲା ଆମର ଭୀମ ମନ୍ଦିର, ଆଉ ଏପଟେ ରହିଲା ଆମର ଯୁଧିଷ୍ଠିର ମନ୍ଦିର, ଆଉ ଏଇଟା ହେଲା ଦାରୁବ୍ରହ୍ମ। ଓହୋ କି ଶାନ୍ତି କହିଲେ ନ ସରେ। ମାନେ ଆଗରୁ ବି କହୁଛି ଏବେ ବି କହୁଛି, ଆପଣ ଦାରୁବ୍ରହ୍ମ ନ ଆସିଲେ କୌଣସି ମୂଲ୍ୟ ହିଁ ନାହିଁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ କୁନ୍ତି ମନ୍ଦିରଟାରେ। ଦେଖିପାରୁଛନ୍ତି ଏଇଟା ହେଉଛି କୁନ୍ତି ମନ୍ଦିର। କୁନ୍ତି ମନ୍ଦିର କୁହାଯାଏ। ହଁ, ପ୍ରାୟ ଲୋକ ତ ଏଠି ଆସନ୍ତିନି, ପ୍ରାୟ ଲୋକ ମୁଁ ଜାଣିଛି। ଦେଖ ଉପରେ ଦେଖିଥିବ ଭିଡ଼ିଓରେ ପ୍ରାୟ ଲୋକ ଭର୍ତ୍ତି ହେଇକି ଥିଲେ, କିନ୍ତୁ ଏଇଠି ଦେଖ କେହି ନାହାନ୍ତି ମନ୍ଦିର ପରିସରରେ। ମା କୁନ୍ତିଙ୍କ ମନ୍ଦିର ଦେଖିପାରୁଛନ୍ତି। ଅଛି ମା କୁନ୍ତିଙ୍କ ମନ୍ଦିର। ଜୟ ମା କୁନ୍ତି। ମତେ ଆମେ ଚାରିକାନି ବୁଲିଦେବା ମନ୍ଦିର। ତ ଏତିକି କରି ଆମ ଭିଡ଼ିଓ ସମାପ୍ତ କରୁଛି। ଜୟ ଜଗନ୍ନାଥ। ଆପଣମାନଙ୍କୁ ଅନୁରୋଧ, ମୋର ଏଇ ମହେନ୍ଦ୍ରଗିରି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ବକ୍ସ ଅବଭିୟସଲି ଖୋଲା ଅଛି, ତାର ଆପଣମାନେ ଆସି କମେଣ୍ଟ କରିପାରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।